କିଏ ନାହିଁ ଡାଇରେକ୍ଟ ସେ ପାଇବି କେତେବେଳେ ଓଳିବେ କ'ଣ ହେଲା ପରେ ଆମେ ତ 2-3 ଜଣ କଥା ଏଇ 5ଟା କି 6ଟା ଭିତରେ ସାଢ଼େ ଖାଇବା ସେଣ୍ଟରଟା ଯାତ୍ରା ବି ଦୂର ନା ଘରୁ ଫୋନ୍ କଲା ଫୋନ୍ କଲା ପରେ ସେ ଆଇଲେ ଆଇଲେ ତାକୁ ନେଇକି ଗଲେ କଟକ ନେଇଲେ ଭଦ୍ରକ ସାଇକେଲର ମୁଠା ନାହିଁ ସେ ବାଇକ୍ଟା ତାର ପୁର ଭଳିଆ ପଡ଼ି କହିଲା ସେ ପଇସା ପତ୍ର ଦେଲା ନା ସେ ଗଲା ମଦ ପିଇତେ ଆଉ ମଦ ପିଇତେ ଗଲା।